ବୁର୍ଲା ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ବୀର ସୁରେନ୍ଦ୍ର ସାଏଙ୍କ ବଳିଦାନକୁ କଲେ ସ୍ମରଣ। ଦେଶର ପ୍ରଗତିରେ ସାମିଲ ହେବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ। ଚନ୍ଦ୍ରଯାନ ଅଭିଯାନରେ ଭିସୁଟ୍ର ଛାତ୍ରଛାତ୍ରୀଙ୍କ ଅବଦାନକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପ୍ରଶଂସା। ବୁର୍ଲାରେ ଭବ୍ୟ ଆୟୋଜନ। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ପଞ୍ଚଦଶ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ ବିଭାଗରେ ଟପ୍ପର ହୋଇଥିବା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ସହ ପ୍ରମାଣପତ୍ର ପ୍ରଦାନ କଲେ ରାଷ୍ଟ୍ରପତି। ସମ୍ବଲପୁର ମାଟିର ଗର୍ବ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ବଳିଦାନ କଥାରୁ ଆରମ୍ଭ କଲେ ଉଦ୍ବୋଧନ। ଭାରତ ଇତିହାସରେ ବୀର ସୁରେନ୍ଦ୍ର ସାଏଙ୍କ ତ୍ୟାଗ ଓ ସଂଗ୍ରାମ ଏକ ଗୌରବମୟ ଅଧ୍ୟାୟ। ତାଙ୍କ ଅଦମ୍ୟ ସାହସ, ଦେଶ ପ୍ରୀତି ଓ ବୀରତ୍ୱ ଦ୍ୱାରା ତୁମମାନଙ୍କ ଇଏ ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ଏବଂ ଆମେ ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ରହିବୁ ବୋଲି ମୁଁ ଆଶା କରୁଛି। ଭିସୁଟ୍ର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ପ୍ରଦର୍ଶନକୁ ପ୍ରଶଂସା କଲେ ରାଷ୍ଟ୍ରପତି। କହିଲେ ମହାକାଶ ବିଜ୍ଞାନ କ୍ଷେତ୍ରରେ ବି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ କରୁଛନ୍ତି ଏହି ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ। ଭିସୁଟ୍ ସହ ସାରା ଦେଶରେ ଛାତ୍ରୀଙ୍କର ବଢ଼ୁଥିବା ସଫଳତା ହାର ସମ୍ପର୍କରେ ଉଲ୍ଲେଖ କଲେ ମହାମହିମ। କହିଲେ ମହିଳା କୈନ୍ଦ୍ରିକ ବିକାଶ ଆଡ଼କୁ ଆଗକୁ ବଢ଼ୁଛି ଭାରତ। ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ମୁଁ ଏକ ନୂଆ ଧାରା ଦେଖିବାକୁ ପାଉଛି। ଏଠାରେ ମଧ୍ୟ ସେହି ଧାରା ପରିଲକ୍ଷିତ ହେଉଛି। ପଦକ ପାଇବାରେ ଛାତ୍ରମାନଙ୍କ ତୁଳନାରେ ଆମ ଛାତ୍ରୀମାନେଙ୍କ ସଂଖ୍ୟା ଅଧିକ। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 ପଛରେ ମଧ୍ୟ ମହିଳା ବିଜ୍ଞାନୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ବିଭିନ୍ନ ମହାକାଶ ଯାନ ଅଭିଯାନ କ୍ଷେତ୍ରରେ ନାରୀ ବୈଜ୍ଞାନିକମାନେ ସେମାନଙ୍କର ଅସାଧାରଣ ଅବଦାନ ଓ କର୍ତ୍ତବ୍ୟ ନିଷ୍ଠା ପାଇଁ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇସାରିଛନ୍ତି। ଆମେ ବର୍ତ୍ତମାନ ୱିମେନ୍ସ ଡେଭଲପମେଣ୍ଟ ପର୍ଯ୍ୟାୟରୁ ୱିମେନ୍ସ ଲେଡ୍ ଡେଭଲପମେଣ୍ଟ ଆଡ଼କୁ ଗତି କରୁଛୁ। ଏହା ଆମ ଦେଶ ପାଇଁ ଏକ ଗୌରବର କଥା। ଏବେ ସାରା ବିଶ୍ୱରେ ବଢ଼ୁଛି ଭାରତର ଦବଦବା। ରାଷ୍ଟ୍ରପତି କହିଲେ ଚନ୍ଦ୍ରଯାନ 3ର ସଫଳତା, ଆଦିତ୍ୟ L1, G20ର ଆୟୋଜନ, ଅର୍ଥନୀତି କ୍ଷେତ୍ରରେ ଭାରତର ଦ୍ରୁତ ଅଭିବୃଦ୍ଧି ଦେଶର ନେତୃତ୍ୱର ପାରଦର୍ଶିତାର ନିଦର୍ଶନ। ଜ୍ଞାନକୌଶଳର ଉନ୍ନତି ସହ ନିଜର ଭାଷା ସଂସ୍କୃତିକୁ ବି ଭୁଲି ନଯିବାକୁ ଉପଦେଶ ଦେଇଛନ୍ତି ରାଷ୍ଟ୍ରପତି। ଇତିମଧ୍ୟରେ ଭାରତ ବେଶ୍ ସଫଳତାର ସହିତ G20 ସମ୍ମିଳନୀ ଆୟୋଜନ କରିଛି। ଭାରତର ଏହି ସଫଳତା ବିଶ୍ୱ ସମୁଦାୟର ପ୍ରଶଂସା ଭାଜନ ହୋଇଛି। ଏହା ଭାରତର ନେତୃତ୍ୱର ପାରଦର୍ଶିତାର ନିଦର୍ଶନ। ବର୍ତ୍ତମାନ ଆମ ଦେଶ ବିଶ୍ୱର ପଞ୍ଚମ ସର୍ବବୃହତ୍ ଅର୍ଥନୀତି ଏବଂ ତୃତୀୟ ବୃହତ୍ ଅର୍ଥନୀତି ହେବା ଦିଗରେ ଅଗ୍ରସର ହେଉଛି। ଆମେ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ଯିବା, କିନ୍ତୁ ନିଜ ଟ୍ରାଡିସନକୁ ଭୁଲିବା ନାହିଁ। ଯେଉଁ କଥା ଆମ ଶିକ୍ଷାମନ୍ତ୍ରୀ କହୁଥିଲେ, ରଙ୍ଗବତୀ ହସି ପଦେ କୋହଲ କଥା, ଆମେ ଯଦି ହସିକି ଆମ ଟ୍ରାଡିସନ ଆମେ ଟ୍ରାଡିସନକୁ ଭୁଲିବା ନାହିଁ। ବୁର୍ଲା ଇଞ୍ଜିନିୟରିଂ କଲେଜ ଓଡ଼ିଶାର ମେରୁଦଣ୍ଡ। ଓଡ଼ିଶାର ଶିକ୍ଷା ଦିଗରେ ଭିସୁଟ୍ର ଯୋଗଦାନ ଓ ଏହାର ଛାତ୍ରଛାତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ଭାରତର ବୈଜ୍ଞାନିକ ଉପଲବ୍ଧିରେ ରହିଛି ଏହି ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଓଡ଼ିଶାର ମେରୁଦଣ୍ଡ ହେଲା ବୁର୍ଲା ଇଞ୍ଜିନିୟରିଂ କଲେଜ। ମୁଁ ଆଜି ଦୃଢ଼ତାର ସହ କହୁଛି, କେବଳ ଓଡ଼ିଶାର ନୁହେଁ, ଭାରତ ବର୍ଷର ବୈଜ୍ଞାନିକ ଉପଲବ୍ଧିରେ, ଏଇଠି ଆଜି ଆମେ ଚନ୍ଦ୍ରାୟନ କଥା କହୁଥିଲେ, ବିନୟ ବାବୁ DRDOର ବରିଷ୍ଠ ଅଧିକାରୀ, ବୁର୍ଲା ଇଞ୍ଜିନିୟରିଂ କଲେଜର ଛାତ୍ର, ତାଙ୍କର ଉପଲବ୍ଧି ଆଜି ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛି। ମୁଁ ଆଉ କିଛି କେସ୍ ଷ୍ଟଡି କହିବି। ଏଇ ବୁର୍ଲାର ପୃଷ୍ଠଭୂମି କ'ଣ? ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଇଏ ୟୁନିଭର୍ସିଟି ହେଇଛି। ୟୁନିଭର୍ସିଟି ମଲ୍ଟିଡିସିପ୍ଲିନାରୀ ହଉ, 2020 ଶିକ୍ଷାନୀତି ଅନୁସାରେ ମଲ୍ଟିଡିସିପ୍ଲିନାରୀ ହଉ, ହ୍ୟୁମାନିଟିଜ୍କୁ ବି ପଢ଼ାଯାଉ, ମ୍ୟାନେଜମେଣ୍ଟକୁ ବି ପଢ଼ାଯାଉ, ସମାଜକୁ ବି ପଢ଼ାଯାଉ, ଗୀତ ପଢ଼ାଯାଉ, ନାଚ ପଢ଼ାଯାଉ, ଇଏ ଯେଉଁ ସୁନ୍ଦର ଟେକ୍ସଚର୍ ଅଛି ୟାକୁ ବି ପଢ଼ାଯାଉ, ତେବେ ଯାଇକି ଏଠି ଗୋଟେ କମ୍ପ୍ଲିଟ୍ ଜିନିଷ ଆସିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ଏହି ଅଞ୍ଚଳରେ ରହିଛି ଅନ୍ୟର ଆନନ୍ଦରେ ଖୁସି ହେବାର ପରମ୍ପରା। ରଙ୍ଗବତୀ ଗୀତର କଳାକାରଙ୍କୁ ପଦ୍ମଶ୍ରୀ ମିଳିବା ନେଇ ପ୍ରଶଂସା କଲେ ଧର୍ମେନ୍ଦ୍ର।
ଏଇଟା ଆମର ସଂସ୍କୃତି, ଏଇଟା ଆମର ଏ ରଙ୍ଗବତୀ ଅଞ୍ଚଳ। ଏଇଠି ଅନ୍ୟର ଆନନ୍ଦରେ ଖୁସି ହବାର ଇଏ ଭାରତୀୟ ପରମ୍ପରା, ଇଏ ଉତ୍କଳୀୟ ପରମ୍ପରା, ଇଏ ରଙ୍ଗବତୀ ପରମ୍ପରା, ଏଇଟା ଆମର ସଂସ୍କାର। ପାଞ୍ଚଟା ଜାତୀୟ ଅନ୍ତର୍ଜାତିକ ସ୍ତରର ଇନଷ୍ଟିଚ୍ୟୁସନ୍ ଏଇ ସମ୍ବଲପୁର ବୁର୍ଲା ଇକୋସିଷ୍ଟମ୍ରେ ଅଛି। ହୀରାକୁଦ ଅଛି, ମା ସମଲେଶ୍ୱରୀ ଅଛନ୍ତି, ସମ୍ବଲପୁରୀ ଡ୍ରେସ୍ ଅଛି, ବଡ଼ ସାଂସ୍କୃତିକ ପରିଚୟ ଅଛି, ପୁଣି ମୋର ମହୌଜି କହିବା ପାଇଁ ରଙ୍ଗବତୀ ବି ଅଛି। ମୋତେ ବତାନ୍ତୁ କେଉଁ ଗୋଟିଏ ଲୋକକଳାର ଲେଖକ ପଦ୍ମଶ୍ରୀ, ପୁରୁଷ ଗାୟକ ପଦ୍ମଶ୍ରୀ, ମହିଳା ଗାୟିକା ବି ପଦ୍ମଶ୍ରୀ, ଇଏ ଅନନ୍ୟ। ରଙ୍ଗବତୀ କେବଳ ଗୀତ ନୁହେଁ, ଗୋଟେ ସାଂସ୍କୃତିକ ପର୍ବ। ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ରାଜ୍ୟପାଳ ରଘୁବର ଦାସ, ରାଜ୍ୟ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।